ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା ଖୋଲନ୍ତୁ ପୋଲିସ ତ ଲୋକ ଅଟକେଇଥିଲେ ମତେ ଧରିକି ଆଣିଲେ ଆଉ ମିଛରେ ଅଟକେଇଦେଲେ ଲୋକ କେମିତି ଜାଣିବେ ଆଜ୍ଞା କପାଳ କଳ୍ପିତ ଆଜ୍ଞା ଦେଖନ୍ତୁ ବିଜୁ ଜନତା ଦଳର ସ୍ଥାନୀୟ ସରପଞ୍ଚ ତାଙ୍କର ସମର୍ଥକ ମାନେ ଦୁଇ ତିନି ଧରିକିରି ଏଠି ମାଆ ମାନଙ୍କୁ ଟଙ୍କା ବାଣ୍ଟୁଥିଲେ ଏବଂ ଆଜି ଏଠି ସ୍ଥାନୀୟ ଲୋକମାନେ ଏ ପଇସା ବାଣ୍ଟିବା ବେଳେ ସ୍ଥାନୀୟ ସରପଞ୍ଚକୁ ଧରିଛନ୍ତି ଏବଂ ତାଙ୍କର ସହଯୋଗୀକୁ ଧରିଛନ୍ତି ଏବଂ ବିଜୁ ଜନତା ଦଳ ନିର୍ବାଚନ ଜିଣିବା ପାଇଁ ନୁହେଁ ବରଂ କିଣିବା ପାଇଁ ଚେଷ୍ଟା କରୁଛି। ଏ ଧାମନଗର ନିର୍ବାଚନ ମଣ୍ଡଳୀର ଏ କରଦା ପଞ୍ଚାୟତର ଜନସାଧାରଣ ଯେଉଁମାନେ ଟଙ୍କା ବାଣ୍ଟିକି ନିର୍ବାଚନକୁ କିଣିବା ପାଇଁ ଚାହୁଁଥିଲେ ସେମାନଙ୍କୁ ପୋଲିସ ଗାଡ଼ିରେ ବସା ହେଇଛି। ଆମେ ବାକି ରହିଛି ଯେ ପୋଲିସ କ'ଣ ପଦକ୍ଷେପ ନେବ, ପ୍ରଶାସନ ନିର୍ବାଚନ କରିବା ପାଇଁ ଦେବ ନା କିଣିବା ପାଇଁ। ମୁଁ ପ୍ରଥମରୁ ଥିଲି, ଆମେ ପ୍ରଥମରୁ ଏଇଠୁ ଫଲୋ କରି କରିକି ଆଉଛୁ, କାଲୁ ଆମେ ତାକୁ ଫଲୋ କରୁଛୁ। ସରପଞ୍ଚର ତାର ଯେତେବେଳେ ସରପଞ୍ଚର ତାର ଯେତେବେଳେ ପଇସା ବାଣ୍ଟିବା ପାଇଁ ସେଠି ସ୍ତ୍ରୀ ଲୋକମାନଙ୍କୁ ଡକାଗଲା, ବୁଝିପାରିବେ ମୁଁ ବାଡ଼ି ଉଠେଇନି ତ, କେଉଁଠି ବାଡ଼ି ବାଡ଼ି ଉଠେଇନି, କାହା ଆସେନି, କାହାକୁ ଉଠେଇଛି, ମୁଁ ଉଠେଇନି ତ ବାଡ଼ି, କେତେବେଳେ ଉଠେଇନି।